ତୁମେ ଛାଡ଼ି ଚାଲିଯିବା ଡର ମୋତେ ସବୁ ରାତି ଡରଉଛି। ତୁମେ ଛାଡ଼ି ଚାଲିଯିବା ଡର ମୋତେ ସବୁ ରାତି ଡରଉଛି। ତୁମେ ତ ଆସିବନି ହେଲେ ତୁମ କଥା ବହୁତ ମନେ ପଡ଼ୁଛି। ହଁ ୟା ସତ କି ମୁଁ ଯାହା କଲେ ବି ତୁମେ ମୋର ହୋଇପାରିବ ନାହିଁ। ହଁ ୟା ସତ କି ମୁଁ ଯାହା କଲେ ବି ତୁମେ ମୋର ହୋଇପାରିବ ନାହିଁ। ହେଲେ କାହିଁକି କେଜାଣି ଏ ହୃଦୟରେ ତୁମକୁ ପାଇବା ଆଶା ବଢ଼ି ଚାଲିଛି। ମୋତେ ଛାଡ଼ିକି ପୁଣି ଥରେ ଆଉ କାହା ସାଥିରେ ପ୍ରେମର ପ୍ରତିଜ୍ଞା କରିବ? ମୋତେ ଛାଡ଼ିକି ପୁଣି ଥରେ ଆଉ କାହା ସାଥିରେ ପ୍ରେମର ପ୍ରତିଜ୍ଞା କରିବ? ମୁଁ ତ ବିନା ବଞ୍ଚିପାରିବି ନାହିଁ ପୁଣି ଥରେ ଆଉ କାହାକୁ କହିବ। ଆଖିର ପାଣିକୁ ବାହାର ନ କରି କାନ୍ଦିବା ଏକ କଳା ଅଟେ। ଆଖିର ପାଣିକୁ ବାହାର ନ କରି କାନ୍ଦିବା ଏକ କଳା ଅଟେ। ଯେ ମୋତେ ଦେଖି ହସୁଥିଲା ସେ ଆଉ ଦେଖୁନାହିଁ, ବୋଧେ ସେ ଜାଣିନାହିଁ ଚେହେରା ବନାଇ ସତ ପ୍ରମାଣ ହୁଏ ନାହିଁ। ରାତି ହୋଇଗଲା ପୁଣି ଥରେ ସକାଳର ଅପେକ୍ଷା କରିବି। ରାତି ହୋଇଗଲା ପୁଣି ଥରେ ସକାଳର ଅପେକ୍ଷା କରିବି। ପ୍ରେମ ଏକତରଫା ହେଲେ କଣ ହେଲା? ପ୍ରେମ ଏକତରଫା ହେଲେ କଣ ହେଲା? ତୁ ଯାହାକୁ ଭଲ ପାଉଛୁ ପା, ହେଲେ ମୁଁ ତୋ ଅପେକ୍ଷା ଜୀବନ ସାରା କରିବି।